15 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ମାତ୍ର 2 ଜଣ ଡାକ୍ତରଙ୍କୁ ନେଇ ଚାଲିଛି ରୋଗୀ ସେବା। ଶିଶୁ ଅସ୍ଥିଶଲ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଖାଲି ପଡ଼ିଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିଲେ ଜିଲ୍ଲାପାଳଙ୍କୁ ପଚାର ବୋଲି ଉତ୍ତର ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମିଳିଛି ଡାକ୍ତରଖାନାର ମାନ୍ୟତା। ଏହା ଉପରେ ରାଜନଗର, ଆଳି, ରାଜକନିକା ଓ ପଟ୍ଟାମୁଣ୍ଡାଇ ଆଦି 4ଟି ବ୍ଲକର ଲକ୍ଷାଧିକ ରୋଗୀ ନିର୍ଭର କରିଥାନ୍ତି। 30 ଶଯ୍ୟା ବିଶିଷ୍ଟ ଏହି ମେଡିକାଲର ବେଡ୍ ସଂଖ୍ୟା ବି 100କୁ ବୃଦ୍ଧି କରାଯାଇଛି। କିନ୍ତୁ 15 ଜଣ ଡାକ୍ତରଙ୍କର ଆବଶ୍ୟକତା ଥିବାବେଳେ ମାତ୍ର 2 ଜଣ ଡାକ୍ତର ଅଛନ୍ତି। 2 ଜଣଙ୍କ ମଧ୍ୟରୁ ଜଣେ ମେଡିକାଲ ଅଫିସର ଥିବାରୁ କେବଳ ଜଣେ ଡାକ୍ତରଙ୍କୁ ନେଇ ଚାଲିଛି ରୋଗୀ ସେବା। ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆମେ ଚାହୁଁଛୁ, ଆପଣମାନେ ଅନୁରୋଧ କରୁଛୁ ଯେ ଅଧିକ ଡକ୍ଟର ଟିକେ ପଠେଇଲେ ଆମେ ଅଳ୍ପ ସମୟ ଭିତରେ ଫେରିଯିବୁ, ସେଥିଲାଗି ଆମେ ଅନୁରୋଧ କରୁଛୁ। ଆଳି, ରାଜକନିକା, ମହାକାଳପଡ଼ା, ରାଜନଗର ଏହି 4ଟି ବ୍ଲକର ବହୁ ସଂଖ୍ୟକ ରୋଗୀ ଏହା ଉପରେ ଡିପେଣ୍ଡ କରୁଛନ୍ତି। ତେଣୁ ଆବଶ୍ୟକ ସଂଖ୍ୟକ ଡାକ୍ତର ଦେଲେ ରୋଗୀ ସେବାରୁ ଏଠି ମୁକ୍ତି ମିଳନ୍ତା। ଶିଶୁ ରୋଗ ଓ ଅସ୍ଥିଶଲ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଛି। ନିରାମୟ ଯୋଜନାରେ ମଧ୍ୟ ସମ୍ପୂର୍ଣ୍ଣ ଔଷଧ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ତେବେ ସେ କୌଣସି ଉତ୍ତର ନ ଦେଇ ଜିଲ୍ଲାପାଳଙ୍କୁ ପଚାରିବାକୁ କହିଥିଲେ। ପଟ୍ଟାମୁଣ୍ଡାଇ ମେଡିକାଲରେ ତ ଅନେକ ସମସ୍ୟା ଅଛି। ମୁଖ୍ୟ ଜିନିଷ ହେଉଛି ଡକ୍ଟର ସମସ୍ୟା। ଆମର 4ଟା ବ୍ଲକ ନିର୍ଭର କରୁଛି ପଟ୍ଟାମୁଣ୍ଡାଇ ମେଡିକାଲ ଉପରେ, କିନ୍ତୁ ଡାକ୍ତରମାନଙ୍କର ଅଭାବ ହେତୁ ଲୋକମାନେ ବହୁତ ରୋଗୀ ଅସୁବିଧା ମନେ କରୁଛନ୍ତି। 15 ଜଣ ଡକ୍ଟରଙ୍କର ଆବଶ୍ୟକ ଥିବାବେଳେ ମାତ୍ର 2 ଜଣ ଡକ୍ଟରରେ ଚାଲିଛି ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏନେଇ ଆମେ ସିଡିଏମଓଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ। ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଦାସ, ଜି ମିଡିଆ।